ନଟିଆ ତ ପୁରା ଡରିକି ଛେନି ଆଉ କୁହନି କୁହନି ମୁଁ ତ ଚେୟାରରୁ ତିନି ଥର ଡେଇଁ ପଡ଼ିଛି ତଳକୁ ଆଲେ କଲ୍ ହେଲେ ମୁଁ ତ ବିକଲ ହେଲେ ସେଠି କୋଲ୍ଡ ଡ୍ରିଙ୍କ ଥିଲା ଆଉ ତୁ ପପକର୍ଣ୍ଣ ଥିଲା ପାଟିଲେ ଖାଲି ମେଣ୍ଟା ମାତା ପୁଲେଇକି ବସିଥିଲି କେତେବେଳେ ଥିନ୍ ଥଲି ମୁଁ ଘରକୁ ଦେବି ନାଇଁ ରିଏଲି ବହୁତ ବଢ଼ିଆ ଲାଗିଲା ଷ୍ଟୋରି ବହୁତ ଦିନ ପରେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ମିଳିଲା ଦେଖିବା ପାଇଁ ଯେମିତି ଆମେ ପିଲାଦିନେ ଶୁଣିଥିଲୁ ଭୂତ ଷ୍ଟୋରି ବା ଥର ଭୂତ କାହାଣୀ ଦେଖିଛି ଆମ ନଟିଆରେ ବି ଯେମିତି ଭୂତ କାହାଣୀ ପଡ଼େ ତ ସେଇ ଟାଇପ୍ର ଗୋଟେ ଷ୍ଟୋରି ଆଉ ଇଣ୍ଟରଭାଲ୍ ତ ହେଇଛି ଆପଣ ଆହୁରି ସସ୍ପେନ୍ସ ଥିବ ବୋଲି ଆଶା ଭଲ ଲାଗୁଛି ଦେଖିବାକୁ ଆପଣମାନେ ବି ଆସନ୍ତୁ ଦେଖନ୍ତୁ ବଢ଼ିଆ ଷ୍ଟୋରି ହେଇଛି ଜହ୍ନ ରାତ୍ରିର ସାଥୀ ଡିରେକ୍ଟର ଟିମ୍କୁ ପୁରା ମୁଁ ଧନ୍ୟବାଦ ଦେବି ତାଙ୍କୁ ଏନକରେଜ୍ କରିବା ପାଇଁ ସବୁବେଳେ ଆପଣମାନେ ଅଛନ୍ତି ଏଭଳିଆ ସିନେମା ସେମାନେ ପ୍ରଡ୍ୟୁସ୍ କରନ୍ତୁ ଭଲ ଲାଗିଲା ସିନେମା ଦେଖିକି ପାଞ୍ଚଟା ଗୀତ ଅଛି ମୁଭିରେ ଗୀତ ଗୁଡ଼ାକ ତ ଅଲରେଡ଼ି ଆମର ମ୍ୟୁଜିକ୍ ରିଲିଜ୍ ହେଇଯାଇଛି ଆପଣମାନେ ଗୀତକୁ ଶୁଣିକି ବହୁତ ପ୍ରଶଂସା ବି କରିଛନ୍ତି କଣ୍ଟିନ୍ୟୁଅସ୍ଲି ଯେବେଠୁ ରିଲିଜ୍ ହେଇଛି ଫ୍ରାଇଡେରୁ ଆଜି ହେଇଗଲା ଟ୍ୟୁଜ୍ଡେ ହାଉସଫୁଲ୍ ଯାଉଛି ତ ଦେଖିକି ସେଇ ରେସ୍ପନ୍ସ ଅଡିଏନ୍ସମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଆଶା କରୁଛି ଏମିତି ହିଁ ଅଡିଏନ୍ସମାନେ ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ରଖନ୍ତୁ ଆଉ ଆସିକି ଫିଲ୍ମ ଦେଖନ୍ତୁ କମ୍ପ୍ଲିଟ୍ ପ୍ୟାକେଜ୍ ଗୋଟେ ଆମ ଫିଲ୍ମଟି ନିହାତି ଭଲ ଲାଗିବ ଆଉ ଫ୍ରେଶ୍ ଲାଗିବ ୱେଲ୍ ଅନ୍ଧବିଶ୍ୱାସ ତ ମୁଁ କିଛି କହିବିନି ସବୁକିଛିର ଗୋଟେ ବିଶ୍ୱାସ ସିଷ୍ଟମ୍ ଥାଏ କିଛି ଲୋକକୁ ବିଶ୍ୱାସ କରନ୍ତି ଆଉ କିଛି ଲୋକ କିଛି ଜିନିଷକୁ ବିଶ୍ୱାସ କରନ୍ତି ତ ଆଉ ଆମେ ଠାକୁରଙ୍କୁ ବି ଯେଉଁ ବିଶ୍ୱାସ କରୁଛୁ ବହୁତ ଜଣ ତାକୁ ବିଶ୍ୱାସ ଭାବନ୍ତି କେତେ ଜଣ ଅନ୍ଧବିଶ୍ୱାସ ଭାବନ୍ତି କିନ୍ତୁ ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ କେଉଁଟା ଅନ୍ଧବିଶ୍ୱାସ ଆଉ କେଉଁଟା ବିଶ୍ୱାସ ଆଉ ନିହାତି ଭାବରେ ଆପଣ ଯଦି ବିଶ୍ୱାସ କରିବେ କିଛି ଜିନିଷକୁ ସେଇଟା ଆପଣଙ୍କ ଚଏସ୍ ତ ଏମିତିଆ ବିଭିନ୍ନ ଜିନିଷ ଥାଏ ଯେଉଁଟାକି ଆମକୁ ଏମିତି ରଖିବା କଥା ଯେମିତି କାହାକୁ ବି ଆମେ ହର୍ଟ କରିବୁନି କାରଣ ଏଇ ସୋସାଇଟିରେ ଆମେ ସମସ୍ତେ ମିଳିମିଶିକି ରହୁ ଏବେ ପରିବର୍ତ୍ତନ ଆସୁଛି କିନ୍ତୁ ଏଠି ବହୁତ ଅଭାବ ମାନେ ମୁଁ କହିବାଟା କେତେ ଠିକ୍ ହେବ କାରଣ ମୋର ସେ ଲେବୁଲ୍ ହେଇନି ମୁଁ ଗୋଟେ ଛୋଟିଆ କୁନି ଗୁଲୁ ଚୁଇଁ ତେଣୁ ମାନେ କଳାକାର ତେଣୁ ଓଡ଼ିଶାରେ ମେକର୍ସମାନଙ୍କର ବହୁତ ଅଭାବ ଭଲ ଫିଲ୍ମ ମାନେ ବହୁତ କମ୍ ହେଉଛି ଏହା କହି ହେଉନି ବହୁତ କମ୍ ହେଉଛି ଭଲ ଫିଲ୍ମ ହେବା ଦରକାର ଭଲ ସେ ମେକିଂ ମାନେ ହେବା ଦରକାର ମୋ ପଏଣ୍ଟ ଅଫ୍ ଭ୍ୟୁରୁ ହଁ ହଁ ନହେଲେ ଦେଖନ୍ତୁ ଲୋକ ଟିକେଟ୍ ପଇସା ଖର୍ଚ୍ଚ କରି ଟିକେଟ୍ କରିକି ଏକ ତ ହଲ୍ ସମସ୍ୟା ଦୁଇରେ ପକେଟ୍ରୁ କାହିଁକି ପଇସା ଖର୍ଚ୍ଚ କରିକି ଆସିକି ଫିଲ୍ମ ଦେଖିବେ ନିଜ ସମୟକୁ ନଷ୍ଟ କରିକି ତେଣୁ ପ୍ରଥମ ଜିନିଷ ଗୋଟେ ହଲ୍ ସବୁ ଜାଗାରେ ହେବା ଦରକାର ସେକେଣ୍ଡ ଜିନିଷ ହେଉଛି ଭଲ ଫିଲ୍ମ ହେବା ଦରକାର ଜହ୍ନରାତ୍ରିର ସାଥୀ ନାଁ ଶୁଣିଲେ ଡେଫିନେଟ୍ଲି ଲୋକମାନଙ୍କୁ ଲାଗୁଥିବ ଯେ ଏଇଟା ଗୋଟେ ହରର୍ ଫିଲ୍ମ ନିହାତି ଭାବେ ହରର୍ ଫିଲ୍ମ ଯେତେବେଳେ ନାଁଟି ଦିଆଗଲା ସମସ୍ତଙ୍କୁ ଲାଗିଲା ଯେ ଏମିତିଆ ନାଁଟେ ଗୋଟେ ପୁରୁଣା ନାଁଟେ କାହିଁକି ଦିଆହେଉଛି ବଟ୍ ଇଟ୍ସ ଏ ଲିରିକାଲ୍ ଏଇଟା ଗୋଟେ ଲିରିକାଲ୍ ନାଁଟା ଯେତେବେଳେ ନିର୍ଦ୍ଦେଶକ ଯିଏ ଜିତୁ ବାବୁ ମୋର ବନ୍ଧୁ ମୋତେ ପଚାରିଥିଲେ ଅଜୟ ଭାଇ ଅଜୟ ଯିଏ ପ୍ରଡ୍ୟୁସର୍ କହିଥିଲେ ବହୁତ ବଢ଼ିଆ ନାଁ ଆମର ମାନେ ଦେଖିବାକୁ ଗଲେ ଯେହେତୁ ପିଓରଲି ଓଡ଼ିଆ ନାଁ କହିବାକୁ ଗଲେ ଜହ୍ନରାତ୍ରିର ସାଥୀ ଗୋଟେ ହରର୍ ଫିଲ୍ମ ଯାହାଦେହରେ ଗୀତ ଅଛି ରୋମାନ୍ସ ଅଛି ଡର ବି ଅଛି ଆଉ ବହୁତ ଦିନ ପରେ ବହୁତ ବି ଏମିତି ଗୋଟେ ହରର୍ ସିନେମା ହେଇଛି ମୁଁ ଗୋଟେ ଚରିତ୍ରଟେ କରୁଛି ତଥାକଥିତ ଭାବେ ଯେମିତି ସବୁ ସିନେମାରେ ମୁଁ କରେ ନେଗେଟିଭ୍ କ୍ୟାରେକ୍ଟରଟେ ଭାବୁଛି ଲୋକମାନଙ୍କୁ ଭଲ ଲାଗିବ ସିନେମାଟି ବହୁତ ଭଲ ହେଇଛି ସମ୍ବିତ ଶୀତଲ ପୁନମ ପ୍ରଜ୍ଞା ସମସ୍ତେ ବଢ଼ିଆ ଅଭିନୟ କରିଛନ୍ତି ଗୁଲି ଭାଇଙ୍କର ଗୀତ ବହୁତ ଭଲ ହେଇଛି ବଢ଼ିଆ ଫଟୋଗ୍ରାଫି ହେଇଛି ମୁଁ ଦର୍ଶକମାନଙ୍କୁ କହିବି ଯେ ସିନେମାଟିକି ଆସି ସିନେମା ହଲ୍ରେ ଦେଖିଲେ ବହୁତ ଭଲ ଲାଗିବ ଜଣେ ସାଧାରଣ ଦର୍ଶକ ଭାବରେ ମୋର ଯାହା ଅନୁଭୂତି ସେଇଆ ହେଲା ଯେ ଶେଷ ପର୍ଯ୍ୟନ୍ତ ସିନେମାରେ ସସ୍ପେନ୍ସ ଅଛି ଯେଉଁଟାକି ଦର୍ଶକଙ୍କୁ ସିନେମା ପୁରା ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିପାରିବ ଆଉ ଗୋଟେ ଭଲ ଜିନିଷ ହେଲା ଗୀତ ଗୁଡ଼ାକ ବହୁତ ଭଲ ଲାଗୁଛି